ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଟପିକ୍ ନେଇକି ମୁଁ ଆସିଛି। ମୋ ଦେହ ତ ଏମିତିରେ ବହୁତ ସାରା ଖରାପ ହିଁ ଥିଲା, ଏବେ ଟିକେ ଦେହ ଭଲ ଲାଗୁଛି। 4-5 ଦିନ ହେଲାଣି ମୁଁ ବେଡ଼୍ ରେଷ୍ଟ କରୁଥିଲି। ତ ଆଜି ଗୋଟେ ମୁଖ୍ୟତଃ ଆପଣମାନଙ୍କୁ କହିବି, ସୌମ୍ୟଶ୍ରୀ ଭଉଣୀ। ସୌମ୍ୟଶ୍ରୀ ଭଉଣୀ ବର୍ତ୍ତମାନ ମାନେ ସମସ୍ତଙ୍କ ଘରେ, ହୁଏତ ଛୋଟଠାରୁ ବଡ଼ ମୁହଁରେ, ସମସ୍ତଙ୍କ ମୁହଁରେ ସୌମ୍ୟଶ୍ରୀ ଭଉଣୀଙ୍କର ଚର୍ଚ୍ଚା। ଆଜ୍ଞା ଶୁଣନ୍ତୁ, ଚର୍ଚ୍ଚା କଲେ କ'ଣ ହେବ? ସେ ବାପା ମାଆଙ୍କୁ କି ଝିଅଟିଏ ଆଣିକି ଦେଇଦେବ? ନାଇଁ ନା। ତ ଆମର ହୁଏତ ଆମର ବି ଭୁଲ ଅଛି, ବୁଝିଲେ ତ? ମିଡ଼ିଆ ବନ୍ଧୁମାନଙ୍କର ତ ମୁଁ କହିବି 90% ଭୁଲ ଅଛି। ସିଏ ମରିବା ପୂର୍ବରୁ ସମସ୍ତ ବିବରଣୀ ମିଡ଼ିଆ ବନ୍ଧୁଙ୍କୁ ଜଣେଇଥିଲା। ମିଡ଼ିଆ ବନ୍ଧୁମାନେ ତାକୁ ସୁପରହିଟ୍ କରିନଥିଲେ। ବର୍ତ୍ତମାନ ପୁରା ବ୍ରେକିଂ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ହେଇକି ପୁରା ସବୁ ଚ୍ୟାନେଲରେ ସେଇଟା ବ୍ରେକିଂ ନ୍ୟୁଜ୍ ହେଇଯାଉଛି। କିନ୍ତୁ ଏଇ ଘଟଣାଟି ଯଦି ପୂର୍ବରୁ କରାଯାଇଥାନ୍ତା, ହୁଏତ ସେ ଟିକେ ନ୍ୟାୟ ପାଇପାରିଥାନ୍ତା। ଆମେ ତ ଜାଣିନେ ତାକୁ ମାରି ଦିଆଯାଇଛି କି ସେ ନିଜେ ମରିଛି। ସମସ୍ତଙ୍କ ଆଖି ସାମ୍ନାରେ ସବୁ କିଛି ଘଟି ସାରିଛି, ଆପଣମାନେ ଦେଖୁଥିବେ ସିସିଟିଭି ଫୁଟେଜରୁ। କିନ୍ତୁ ସେ ଯେଭଳି ଦୃଢ଼ମନା ଝିଅ, ମୁଁ ତ ଭାବୁଛି ତାକୁ ହୁଏତ ମାରି ଦିଆଯାଇଛି। ଆପଣମାନଙ୍କର ମତ କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଯେ ତାକୁ ମାରି ଦିଆଯାଇଛି। ଶୁଣନ୍ତୁ ଆଜ୍ଞା, ଯିଏ ଏତେ ସଂଘର୍ଷ କରିକି ଏତେ ଦୃଢ଼ ମନରେ ପ୍ରତିବାଦ କରେ କୌଣସି କୁ କଥାକୁ, ସେ ଏତେ ଜଲ୍ଦି ହାର ମାନିବ ବୋଲି ମୋର ସେଇଟା ବିଶ୍ୱାସ ହିଁ ନୁହଁ। ମୁଁ ଭାବୁଛି କି ତାକୁ ମାରି ଦିଆଯାଇଛି। ଶୁଣନ୍ତୁ ଆଜ୍ଞା, ଏସବୁ ଯାହା ହେଉନା କାହିଁକି, ସେ ଗୋଟେ ଆଗ ଧାଡ଼ିର ବି ଗୋଟେ ସର୍ଟ ଭିଡ଼ିଓ କରୁଥିଲେ ସବୁକିଛି। ସେତେବେଳେ ତା'ର ଭିଡ଼ିଓକୁ କେହି ଭୃକ୍ଷେପ କରୁନଥିଲେ। ବର୍ତ୍ତମାନ ତାଙ୍କର ସମସ୍ତ ଭିଡ଼ିଓ ହାଇଲାଇଟ୍, ସମସ୍ତ କଥା ବି ହାଇଲାଇଟ୍ ସବୁ। କିନ୍ତୁ ଏଇଟା ଆଜ୍ଞା ମରିବା ପୂର୍ବରୁ କରିବାର ଥିଲା। ସେ କେତେ ପ୍ରଚେଷ୍ଟା କରିକି ଏତେ ଦୃଢ଼ ମନରେ ଆଗକୁ, ଗୋଟେ କରାଟି ମାଷ୍ଟରାଣୀ ବି ସେ ଜଣେ ଥିଲେ, ସେ ନିଜକୁ ସୁରକ୍ଷା ଦେଇପାରିଲେନି। ଆଉ ଇଏ ପାପୀମାନଙ୍କ ରାକ୍ଷସ କବଳରୁ ବଞ୍ଚିବା ପାଇଁ ତାଙ୍କୁ ଏତେ ବଡ଼ ତ୍ୟାଗ କରିବା ପାଇଁ ପଡ଼ିଲା। ଶୁଣନ୍ତୁ ଆଜ୍ଞା, ସେ ପୁନଃ ଫେରିବେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏ ଭଉଣୀ ତ ନିଜର ଆତ୍ମାହୁତି ଦେଇଦେଲେ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ପୁନଃ ଯେମିତି ଏ ପୃଷ୍ଠା ଆଉ ପୁନଃ ପୃଷ୍ଠାକୁ କେହି ଦୋହର ନ ଦୋହରାନ୍ତୁ। କାହିଁକି ନା ଏ ପୃଷ୍ଠାଟା ଦୋହରାଇଲେ ନା ବହୁତ କଷ୍ଟ ଲାଗିବ। ଗୋଟେ ବାପା ମା' କେତେ କଷ୍ଟରେ, ଟଙ୍କାଟେ ଯଦି ନାହିଁ କେଉଁଠି, ଜମି ବାଡ଼ି ବିକ୍ରି କରିକିରି ପିଲାକୁ ପାଠ ପଢ଼ାଉଛନ୍ତି। କିନ୍ତୁ ଆଜ୍ଞା, ମୁଁ ଏତିକି କଲେଜ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କୁ ବି କହୁଛି, ତାକୁ ର୍ୟାଗିଂ କରନ୍ତୁନି। ଏଇଟା ଭଲ ନୁହେଁ ଆଜ୍ଞା। ଆପଣମାନେ ଜାଣିବା ଦରକାର, ଆପଣ ବି ଗୋଟେ ଘରୁ ଯାଇଥିବେ, ଆପଣ ବି ସମସ୍ତ ସମସ୍ୟାର, ହୁଏତ ତୁମେ ବଡ଼ ଘରର ହେଇଥିବ, କିନ୍ତୁ ଏସବୁ କରନ୍ତୁନି। କଲେ ଆପଣଙ୍କୁ ଧର୍ମ ସହିବନି ଆଜ୍ଞା। ସିଏ ତ ମରିଗଲା, ତା ବାପ କେତେଟା ପଇସା, 20 ଲକ୍ଷ, 20 ଲକ୍ଷ। ତା ଝିଅ ତ ଯଦି ବଞ୍ଚିଥାନ୍ତା, ସେ କେତେ 20 ଲକ୍ଷ କମେଇଥାନ୍ତା। ଆଜିକାଲି ବି ବହୁତ ଟୁପରୁ ଟାପର ହେଉଛନ୍ତି। ହଁ, ବାପ ପଇସା ପାଇକି ମୁହଁ ବନ୍ଦ ହେଇଗଲା। କେଉଁ ବାପ ଆଜ୍ଞା? ପଇସା କ'ଣ ହେବ? ପଇସା ସାନ୍ତ୍ୱନାମୂଳକ ଗୋଟେ ସହାୟତା ଆକାରରେ, ଆମର ସହାୟତା ରାଶି ଭାବରେ ଦିଆଯାଏ। କିନ୍ତୁ ତା ଝିଅକୁ କିଏ ଫେରେଇ ଦେବ କି ଆଜ୍ଞା? ତା ଝିଅକୁ କେହି ଫେରେଇବେନି। ଆଉ ଆପଣମାନେ ଯେଉଁ ବି କହୁଛନ୍ତି ଯେ ବାପର ପାଟି ଚୁପ୍ ହେଇଗଲା, ସେଇଟା କେବେ ବି କୁହନ୍ତୁନି ଆଜ୍ଞା। ଯେଉଁଠି ଟିକେ ନା ଟିକେ ତା ବାପା ମାଆର ଟିକେ ମନ ଭିତରେ ହେଉଥିବ ଯେ ମୋ ଝିଅଟା ବଞ୍ଚିଥାନ୍ତା କି, ସେ କେତେ ଲକ୍ଷ ଲକ୍ଷ ଟଙ୍କା କମେଇଥାନ୍ତା। 20 ଲକ୍ଷ ଟଙ୍କା କିଛି ନୁହେଁ ଆଜ୍ଞା। ଏମିତି ବାପା ମାଆଙ୍କୁ କେବେ ବି କହିବେନି। ବାପା ମାଆ ତ ବହୁତ ପଇସା, ସେ ତ ଯେତିକି ତା ପିଲା ପାଇଁ ଖର୍ଚ୍ଚ କରିଥିବ, 50 ଲକ୍ଷ ଖର୍ଚ୍ଚ କରିଥିବ, 20 ଲକ୍ଷ ତା ଆଗରେ କ'ଣ? ହଉ ଆଜ୍ଞା, ମୁଁ ବେଶୀ ବି କିଛି ବନ୍ଧୁମାନଙ୍କୁ କିଛି କହିବା ପାଇଁ ଚାହୁଁନି। ଯେଉଁ ବନ୍ଧୁମାନେ ଏସବୁ କୁପ୍ରଚାର କରୁଛନ୍ତି, କେଉଁ କଥା କହୁଛନ୍ତି, ସେଇଟାକୁ ଟିକେ ସଂକୁଚିତ କରିକି ରଖନ୍ତୁ, ତୁମ ପାଟି ଭିତରେ ରଖନ୍ତୁ, ତୁମ ବାକ୍ୟକୁ ସେ ଭିତରେ ହିଁ ଚାପି ରଖନ୍ତୁ। ଏଇଟା କହିବା କେବେ ବି ଭଲ ନୁହେଁ। ରହିଲି, ନମସ୍କାର।